ଆଉ ମଣିଷ ମାରିବା ମୋର ପେଶା ଆମ ମାଲିକ ମୋ ପାଇଁ ଦରକାର ଆଉ ଗୋଟାଏ ହାତରେ ମଦ ବୋତଲ ଆଉ ଗୋଟାଏ ହାତରେ ତାଲି ଖେଳେ ଏ ଦୁନିଆରେ ମୁଁ କାହାକୁ ଖାତିର କରେ ଆଉ ଛେଳି କୁକୁଡ଼ା କାଟିଲା ପରି ମୁଁ ମଣିଷ ଗୁଡ଼ାକୁ କାଟି ପକାଏ ଆଉ ମଣିଷ ରକ୍ତରେ ମୁଁ ହୋଲି ଖେଳେ ଶଳା ମୋ ମାଲିକ ଉପରକୁ ଆକ୍ଷେପ କରିଛୁ ମୁଁ ତ ରକ୍ତରେ ହୋଲି ଖେଳିବି ଆଉ ଶଳା ମୁଁ ତତେ ଆଜି ମର୍ଡର କରିବି
ବଢିଗଲା। ଏ ଶୁଣ, ଆକୁ ଏଇ ନଈକି ନେଇ ଫୋପାଡ଼ି ଦବା।